ଆଜି ଯେଉଁ ବଜେଟ୍ 2024-25ର ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ଓଡ଼ିଶା ପ୍ରତି ଯେଉଁ ଖାସ କରି ଧ୍ୟାନ ଦିଆଯାଇଛି, ଟୁରିଜମ୍ ସେକ୍ଟର ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ଗରିବଙ୍କ ପାଇଁ ହେଉ, ଯୁବକଙ୍କ ପାଇଁ ହେଉ, ଏବଂ କୃଷି କ୍ଷେତ୍ରର ପାଇଁ ହେଉ କିମ୍ବା ଶକ୍ତି କ୍ଷେତ୍ର ପାଇଁ ଯେଉଁ ବି ସେଥିରେ ଦିଆଯାଇଛି, କୁହାଯାଇଛି, ସ୍ୱାଗତ ଯୋଗ୍ୟ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, ଗତ କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଗୋଟିଏ ମିଟିଂ ଶ୍ରୀମତୀ ନିର୍ମଳା ସୀତାରମଣ ଡାକିଥିଲେ ଦିଲ୍ଲୀରେ, ଯେଉଁ ମିଟିଂରେ ମୋତେ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଆଟେଣ୍ଡ କରିବା ପାଇଁ ପଠାଇଥିଲେ। ସେ ମିଟିଂରେ ଆମେ ଯାହା ଯାହା ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ, ତାକୁ ସେ ଇନକ୍ଲୁଡ କରିଛନ୍ତି। ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ମୁଁ ଦେବା ପାଇଁ ଚାହେଁ। ଏବଂ ଯଦି ଆପଣ ମୁଖ୍ୟ ଆଉଟଲାଇନ୍ ଅଫ୍ ଦି ବଜେଟ୍ ଦେଖିବେ, ଯେଉଁ ଟୁରିଜମ୍ ସେକ୍ଟରରେ ଓଡ଼ିଶାର କୋଷ୍ଟଲାଇନ୍କୁ ନେଇକରି, ଆମର ମନ୍ଦିର ମାନଙ୍କୁ ନେଇକରି, ଆମ ହେରିଟେଜ୍ ସାଇଟ୍ସକୁ ନେଇକରି, ଜଙ୍ଗଲକୁ ନେଇକରି, ଇକୋ ଟୁରିଜମ୍ ହେଉ, ଏସବୁକୁ ନେଇକରି ଯେଉଁ ପ୍ରକାର ପ୍ରଧାନତା ଦେଇକରି ସେ ଟୁରିଜମ୍ ସେକ୍ଟରର ଡେଭଲପମେଣ୍ଟ କଥାଟା କହିଛନ୍ତି, ତାଦ୍ୱାରା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କୃଷକ କ୍ଷେତ୍ରରେ ଯେଉଁ କହିଛନ୍ତି, ତାଦ୍ୱାରା ଲୋକ ପଳାୟନ ନ କରିକରି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନ ଯାଇକରି ଏଠି ଓଡ଼ିଶାରେ ତାଙ୍କୁ କାମ ମିଳିବ, ଏ କଥାଟା ବି ସେଥିରେ କୁହାଯାଇଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହିଁବି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଓଡ଼ିଶାରେ ନିର୍ବାଚନ ସମୟରେ ବୁଲିଲା ସମୟରେ ସେ ଯାହା ଯାହା ଓଡ଼ିଶାବାସୀଙ୍କୁ କହିଥିଲେ ତାହା ଧ୍ୟାନରେ ରଖିକରି ତାଙ୍କ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।